ଆଜି ଆମେ ଆପଣଙ୍କୁ ଏଭଳି ଏକ ସ୍ଥାନକୁ ନେଇଯିବୁ ଯେଉଁଠି ଆପଣ ପାଦ ଥାପିଲା ପରେ ଆପଣଙ୍କ ମନରେ ଥିବା ଗର୍ବ, ଅହଙ୍କାର, ମୋହ ଓ ମାୟା ସବୁ ଦୂରେଇ ଯିବ। ଏକଥା ଆମେ ଏଇଥିପାଇଁ କହିଲୁ, ଅନେକ ଲୋକଙ୍କଠୁ ଏଭଳି ଉଦାହରଣ ମଧ୍ୟ ଆମେ ସାଉଁଟିଥିଲୁ ଯେ ସେହି ସ୍ଥାନ ଯେଉଁ ସ୍ଥାନକୁ ଗଲା ପରେ ବାସ୍ତବ ଜୀବନର ସ୍ଥିତି କ'ଣ ତାହା ଜାଣିହୁଏ। ତେବେ ଏ ସ୍ଥାନ କେଉଁଠି ଓ ଏ ସ୍ଥାନକୁ ଗଲାପରେ କାହିଁକି ଏଭଳି ପରିବର୍ତ୍ତନଶୀଳ ରାସ୍ତାରେ ମଣିଷ ପାଦ ଥାପିଥାନ୍ତି, ଆସନ୍ତୁ ଜାଣିବା। ଏ ହେଉଛି ଓଡ଼ିଶାର ଶ୍ରୀକ୍ଷେତ୍ରର ସମୁଦ୍ର କୂଳରେ ଥିବା ସ୍ୱର୍ଗଦ୍ୱାର। ଅନେକ ଲୋକ ଏଠି ଜିଇଁଥିବା ବେଳେ ବି ବୁଲି ଆସି ଦେଖିବାକୁ ଇଚ୍ଛା ପ୍ରକାଶ କରିଥାନ୍ତି ଏବଂ ମୃତ୍ୟୁ ପରେ ତାଙ୍କ ଶବ ସତ୍କାର ଏଇଠାରେ ହେବ ବୋଲି ଗୋଟେ ମନରେ ଆଶା ମଧ୍ୟ ରଖିଥାନ୍ତି। ତେବେ ମୃତ୍ୟୁ ପରେ ତ କେଉଁଠି ସତ୍କାର ହେବ ତାହା ତାଙ୍କୁ ସେତେବେଳେ ଜଣାପଡ଼ିନଥାଏ, କିନ୍ତୁ ପରିଜନଙ୍କୁ ସେ ସେଠି ସତ୍କାର ପାଇଁ ଏକ ଆଶା ପ୍ରକଟ କରିଥାନ୍ତି ମୃତ୍ୟୁ ସମୟରେ। ତେବେ ଏ ସ୍ଥାନରେ ଏଭଳି କ'ଣ ରହିଛି? ଆପଣ ଚିତ୍ର ବି ଟିକେ ଦର୍ଶକମାନଙ୍କୁ ଆମେ ଦେଖାଇବା ପାଇଁ ଚେଷ୍ଟା କଲୁ। ଆପଣ ବି ଦେଖନ୍ତୁ ଏ ଦୃଶ୍ୟ କିଭଳି ମୃତ୍ୟୁ ପରେ ତଳେ ପଡ଼ିଛନ୍ତି କେତେ ଶବ ଏଠାରେ, ଏବଂ ଏଠି ସବୁ ଜଳିପୋଡ଼ି ପାଉଁଶ ହୋଇଯାଉଛନ୍ତି। ନିଜର ଯିଏ ଅତି ନିଜର ବୋଲି ଆପଣ ଯାହାକୁ ଜିଇଁଥିବା ବେଳେ କହୁଥିବେ ଏବଂ ଯେଉଁମାନେ ଆପଣଙ୍କ ସହ ସବୁବେଳେ ରହିବେ ବୋଲି ଆପଣ ମନରେ ଭାବିଥିବେ, ସେ ଲୋକ ବି ଆପଣଙ୍କ ସତ୍କାର କେତେ ଶୀଘ୍ର ସରିବ ବା କେତେବେଳେ ସରିବ ବାରମ୍ବାର ପଚାରୁଥିବେ। ତେବେ ଏଥିରୁ ଆପଣ ଅନୁମାନ କରିପାରୁଥିବେ ବାସ୍ତବରେ ଆପଣଙ୍କ ଗଲା ପରେ ଆପଣଙ୍କ ପାଖରେ କେହି ନ ରହିଥାନ୍ତି। ଏ ଦୁନିଆରେ ଆପଣ ଯାହାଙ୍କୁ ଅତି ନିଜର ଭାବିଥାନ୍ତି ସେମାନେ ବି ଶବ ସତ୍କାରର ସମୟ ପଚାରିଥାନ୍ତି। ତେଣୁକରି ଏଠି ଜୀବନର ବାସ୍ତବ କେତେ ଆପଣଙ୍କର ସ୍ଥିତି ଏବଂ ଜୀବନର ବାସ୍ତବତା କ'ଣ ଏଇଠି ହିଁ ଆପଣ ଜାଣିପାରିବେ। ତେବେ ଏ ସ୍ଥାନକୁ ଅନେକ ଲୋକ ବୁଲି ଆସୁଛନ୍ତି ଏବଂ ବୁଲିବା ଭିତରେ ଏଠି ଜୀବନର ବାସ୍ତବତାକୁ ବି ଜାଣୁଛନ୍ତି। ତେବେ ଗର୍ବ ଅହଙ୍କାର କ'ଣ ପାଇଁ? ଜିଇଁଥିବା ବେଳେ ଏଭଳି ଜିଅନ୍ତୁ, ମଣିଷ ଗଲା ପରେ ବି ଆପଣ ଲୋକଙ୍କ ହୃଦୟରେ ଯେଭଳି ରହିବେ।